ए संपर्क में अधिक आलोचना करने पूर्वतन प्रशासनिक अधिकारी सहदेव साहू आम सहित जोड़ श्री साहू आपन को स्वागत कर प्रणव प्रकाश दासकर सरकारी बासभवन को वर्तमान भंगा जा चित्र आप देखी सारे विभिन्न गणमाध्यम कि मोर प्रश्न हूँ कि गोटे सरकारी बासभवन को देखी कि आपे अमाउंट्रे एत संख्यार रिस्ट्रक्चरिंग करा एकदम सरकारी बासभवन कायाकल्प परिवर्तन करा यार प्रावधान रही कि प्रथम गोटे कमन नाउन व्यवहार कले साधारण प्रशासनिक अधिकारी समस्त प्रशासनिक अधिकारी मुख्य शासन सचिव उचित जो प्रश्न पचारे सब विधि आईन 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 अनुसार पचार आईनगत प्रचारण पचार बबिदास भी कहते हैं आईन अनुसार आईन टा कौन सब मन इच्छा हुए कि आईन टा लेखालेखी थाए रूल अनुजाई घर आलर्ट हुए एवं जदि के न छाड़े तापी अच्छी पब्लिक प्रिविसेस एविक्शन आक्ट पब्लिक प्रिविसेस एविक्शन आक्ट जहाँ को डायरेक्टर स्टेट अधीन स्टेट अफिसर मैंने कार्यकारी करती रेंटल अफिसर नोटिस दिखती दरकार हेले तड़ियापी नोटिस दि जापे सिविल केस हो पाए कि गवर्नमेंट जदि भड़ा देला जमी अफिसर दिए एम एल ए मान घर दिए से जदि किसी अल्टरेसन आडिशन करा पड़े गवर्नमेंट परमिशन पड़े गवर्नमेंट जब पैसा खर्च कर से भंगा से रिपेयर से घर पार्ट हो गला ताको आउ थ भंगा जा पार ना भंगा पुणी दोष हो ते भांगुच तैयारी अधिया कटवाटा बेआईन ताक भांग आउ गोटे बेआईन गोटे बेआईन को आउ गोटे बेआईन आईन करें इन कौन होने भाई जेहेतु आम सब दिन बहुत दिन थिलु तेनाली सब आईन ऊर्धर संविधान आम गोड़ तले पुलिस आम अधिकार आम कथा मानव जे डिपार्टमेंट मानवे तेनालीता कर पकड़े लोक शुणा को आसते एवं चारिक पकई दे लोक देखा कर आसन थे तुम चलीगल बोली तुम पास जो जहाँ कम थी आसे चाबी कहीं पकई तमें कि लुचेबार अच्छी प्रकृत कथा हूँ तुम्हें घर जहाँ जमी अवस्था नहींच सेमती फेर जदि परमिशन नहींच आडिशन कर से आडिशन को तो भांगी पारे नहीं से आडिशन टा घर पार्ट हो गला सर आडिशन करी पारे सर रेनोवेट करी पारे गोटे भूल को सुधार जे डिपार्टमेंट रो अनुमति नहीं अपन कोनोसी चेंजेस करी पारे क्वार्टर से कि सर हां हां नहीं के करी पारे हां अनुमति नहीं करी पारे करी पारे जोरा करी पारे से घर पार्ट किंतु सर गोटे सरकारी बासभवन रे कोन आउ गोटे क्वार्टर सर अपन आगे सर को तो कहवा लाग जों कोन सर को सेईटा तो मु कहूची आप जहाँ अनुमति नहीं करेंगे करेंगे अधिया कले आपन केस हो केस करना कहीं ना तो अनधिकार चर्चा कर मो घर भड़ा नहीं कि आप रे मो घर भांगी आउ गोटे घर तैयारी मुझे एक्शन आपने सरकारी घर भड़ार नहींच अधिक अफिसर मैंने मुझे अफिसर घर पाइप आउ गए कू खोली पारे जन मारदे पोत पारे करें दल नेता आईन ऊर्धरे ये जो कहवाटा हूँ कौन जमी मो ना मर्डर केस कह मारनी कहीकि मिछ मिछ कह सब चलि प्रमाण हाँ तो कितना प्रमाण करने जो जे डिपार्टमेंट स्टेट अफिसर अच्छा से लगे कथा डरी अधिका सरकारी कर्मचारी मैंने निज्क चाकर भावती दल शासन थाए सेमती से आपको गोटे एक्सट्रा कन्स्टिट्यूशन अथॉरिटी भाई डरिक सब सही एवं से कॉर्ड बंद कर पुलिस लगुना कहीं जे डिपार्टमेंट तुम्हें कहीं कॉर्ड बंद कर पब्लिक प्रेमिसेस किंतु सर सर जो प्रश्न आपने उठेले किए बेआईन जदि सरकारी अर्थ लागी एक्सटेंशन पाई बा रेनोवेशन पाई भांगीबा बेआईन एवं वर्तमान त सरकार सर परिवर्तन हेई सरिछि ना तो जीए डिपार्टमेंट पाखर खबर अछि ना नाही ना अगोचर रे सब पुणि थरे भंगा चली छि सरकार को नॉलेज रे अछि ना नाही जीए डिपार्टमेंट आखि आखि बुझ दैथबो कान बुझथबो ताको सुबियोनी आपनु सुनुछि आपनि सुनि पाछु जे के सुनि पाछु नथियो जो मैंने संपुक्त नहीं आगे मिशी से निश्चित हुए भी केस हम ना जे परमिशन दे जो इंजीनियर काम करने को हम करो इंजीनियर ताको धरी नहीं ठीक टाइम से इंजीनियर मैंने पढ़िया कथा नुआ सरकार युग आईन भंग कर लोकों विरुद्ध एक्शन ना कथा से जिते जी जहाँ भंग जे आईन करा ना केस कले से मानव कि भांगी बोली से तो कह आईन जे काम करा ना प्रसिक्यूट कर सी प्रमाण कर आईन भांगी बोली से जदि मैं पदारू के राजा होकर आसन ना भी केस हो पार कौन अच्छे आईन भांगी या जिनस घर अंश सरकारी हो गला से कौन भांगीदेव किए पुणी आउ गोटे घर कौन जमी माड़ी बस मैंने ये सब अफिसर मैंने आखि बुझ
ତାଙ୍କ କାମକୁ ଏମାନେ ସବୁ ଗୋଟେ ଆଖି ବୁଝିକି ଧରିନାହାନ୍ତି କିଛି ଧରି ଯିଏ ଧରିନାହାନ୍ତି ତାଙ୍କର ବି କିଏ ସହାୟତା କହିବ ବବିଦାସ ନାଁରେ କିଏ ସହାୟତା ନୁହେଁ ଯିଏ ରହିବାଟନ ଯେଉଁମାନେ ସବୁ ଏଥିରେ ସହାୟତା କରିଛନ୍ତି ଯେଉଁ ଇଞ୍ଜିନିୟରମାନେ କାମରେ ସାହାଯ୍ୟ କରିଛନ୍ତି ସେମାନଙ୍କ ସମସ୍ତଙ୍କ ନାଁରେ କିଏ ସହାୟତା ଯଦି ନିର୍ମଳ ସରକାର ଚାହୁଁଛନ୍ତି ନୂଆ ସରକାର ଏଗୁଡ଼ାକ ତାଙ୍କ ନାଁରେ ଆକ୍ସନ୍ ନେବା ଉଚିତ କିନ୍ତୁ ସାର୍ ପ୍ରଣବ ପ୍ରକାଶ ଦାସ କହୁଛନ୍ତି କି ମୋ ସାଂଗଠନିକ ସମ୍ପାଦକ ଏବଂ ମୋ କ୍ୱାର୍ଟର୍ସକୁ ଅନେକ ଗୁଡ଼ିଏ ନେତା ଆସୁଥିଲେ ତାଙ୍କ ସହିତ ଆଲୋଚନା କରିବା ବୈଠକ କରିବା ମିଟିଂ କରିବା ଅନେକ ଗୁଡ଼ିଏ ନେତାଙ୍କ ସହିତ ମୁଁ ବସୁଥିଲି ସେଥିପାଇଁ ଏସବୁ କନଷ୍ଟ୍ରକ୍ସନ୍ କରାଯାଇଥିଲା ଅନୁମତି ନେଇ କରାଯାଇଥିଲା ସେ କହୁଛନ୍ତି କି ଜିଓର ଅନୁମତି ନିଆଯାଇଛି କିନ୍ତୁ ଆପଣ ପୂର୍ବତନ ମୁଖ୍ୟ ଶାସନ ସଚିବ ଥିଲେ ସାର୍ ଜିଓର ଅନୁମତି ସହିତ ବି ଯଦି ବି ଜିଏ ଅନୁମତି ଦେଉଛି କ'ଣ ଏତେ ଅନୁମତି ଦେବନି ଆପଣଙ୍କ ଘରକୁ କିଏ ଆସିବ ନ ଆସିବ ଅନୁମତି ଦିଏନି ଘର ଦିଏ ସାର୍ ଅନୁମତି ଦେଲା ସେ ଘରଟା ରିପେୟାରିଂ କୋଉଠି ପାଇଁ କରିବ ବ୍ୟବହାର ଯଦି କହିଛି କେବଳ ତା ହେଉଛି ତୁମେ ତାର ଭଡ଼ା ଘରେ ତୁମେ ରହିବ ସେଠି ଅଫିସ ଚାଲୁ କରିବାକୁ ହେବନି ମୁଁ ଚିଫ୍ ସେକ୍ରେଟେରୀ ହିସାବରେ ମୁଁ ଯେଉଁ ଘର ପାଇଥିଲି ସେଠି ମୁଁ ଆଉ ଗୋଟେ ରଖିକି ଘର ଭଡ଼ା ହେଇଥାନ୍ତି ଗୋଟେ ଔଷଧ ଦୋକାନ କରିଥାନ୍ତି ସମ୍ଭବ କି କାହିଁକି ଅଧିକା କାମ କରିବେ ଦଳ ନେତା ହେଲା ବୋଲି କ'ଣ ମୋର ଯାହା କାମ ମୁଁ କ'ଣ ସରକାରୀ ଘରେ କରିବି ମୋ ନିଜ ଘରେ କରିବିନି ଏଇଟା ବେଆଇନ ଏମିତି କହିକି ଖସି ଯିବା ପାଇଁ କୁହାଯାଏ ଆପଣଙ୍କ ନ୍ୟୁଜରେ କହିବା ପାଇଁ ସମସ୍ତେ କହନ୍ତି ଓକିଲ ଭଳିଆ କଥା କହନ୍ତି ସତ୍ୟଜିତ ସତ ଜିତିଯିବ ସବୁ ତାଙ୍କ ଦୋଷଟା ଧରିବା ପାଇଁ ଯେଉଁ ଅଛି ସଂସ୍ଥା ପୋଲିସ ପ୍ରସିକ୍ୟୁଟର ଆଇନ ବିଭାଗ ସେମାନେ ଲାଗି ପଡ଼ିବେ ଧର ପଡ଼ିଯିବେ କି ଲାଗୁନାହାନ୍ତି ଆପଣ ଗୋଟେ ପାଖ ବର୍ତ୍ତମାନ ଶୁଣୁଛନ୍ତି ସରକାର ପାଖ ଶୁଣିନାହାନ୍ତି ନୂଆ ମନ୍ତ୍ରୀ ପ୍ରତି ଏବଂ ଜାଣିନାହାନ୍ତି ନୂଆ ମନ୍ତ୍ରୀ ଦେଖି ଯଦି ଲଗେଇବେ ସେ ଯଦି ଜୋର କରିବେ ସରକାରୀ କର୍ମଚାରୀ ଭାବୁଛନ୍ତି ଯୋଉଠି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଘର ଖାଲି କରିବା ପାଇଁ 15 ତାରିଖ ଯାଏ ପ୍ରଣବ ପ୍ରକାଶ ଦାସ କହୁଛନ୍ତି ଚାଲିଛି କ୍ୱାର୍ଟର୍ସ ଭଙ୍ଗା ଚାଲିଛି ଗଣମାଧ୍ୟମଙ୍କ ପାଖରେ ଖବର ଅଛି ଆପଣଙ୍କ ପାଖରେ ଖବର ଅଛି ନୂଆ ସରକାରଙ୍କ ପାଖରେ ଖବର ନାହିଁ ଗଣମାଧ୍ୟମ ବି ଅନ୍ଧ ଥିଲେ କେତେ ଜଣ 2-3 ଗଣମାଧ୍ୟମ ବାହାରିଲା ଆଉ ବାହାରିଥିଲା କି ପରେ ଆପଣ ବାହାର କଲା ପରେ ବାହାରିଲା ସେମିତି ଅନ୍ୟମାନେ ଜାଣିନାହାନ୍ତି ଜାଣିଲା ପରେ ଆମେ ଜାଣିଲୁ ସେମିତି ଜାଣିନାହାନ୍ତି କେମିତି ସମୟ ଜାଣିଛନ୍ତି ଆଖୁ ବି ଥିବ ଯେ ତାକୁ ଚେଇଁ ହୋଇଥିବ ଯେ ତାକୁ ଉଠେଇବ କିଏ ସେ କହିବ ମୁଁ ଜାଣିନି ତା କହିବା ମୁହଁରେ ବାରବତା ଆମେ ଦେଇଛେ କି ସେ ଜାଣିନି କ'ଣ ଏଟା ସମସ୍ତେ ଜାଣିଛନ୍ତି ଛୁଆ ଜାଣିଛି ଯେ ବବିଦାସ ସେମିତି ଘର ଫର କରିଛନ୍ତି ବୋଲି ଯେକୌଣସି ଲୋକ ପଚାରେ ତାଙ୍କ କେତେ ଧମିକି କ'ଣ ସବୁ କହିଦେବେ ଯେକୌଣସି ଜାଣିଥିବେ ସେ ବିଜେଡ଼ି ସରକାର କ'ଣ ହେଉଥିଲା ସେମାନେ ଜାଣନ୍ତି କିନ୍ତୁ ଡରିକି ସବୁ ଥିଲେ ଏ ସରକାର ସେମିତି ନ ହେବ ବୋଲି ଆଗରୁ କହିହେବନି କାରଣ ଏବେ ତ ପଲିଟିକ୍ସରେ 2 ଜଣ ଯାକ ହେଁସ ମିତ୍ରୀ ହେଲେ କେହି ହେଁସ ଧୋଇଛନ୍ତି ଆପଣ ବି ରହୁଥିଲେ କ'ଣ ନିୟମ ରହିଛି କ'ଣ ପ୍ରାବଧାନ ରହିଛି କି ସର୍ବାଧିକ କେତେ ଟଙ୍କା ଜିଏ ଡିପାର୍ଟମେଣ୍ଟ ଆଲଟମେଣ୍ଟ କରିପାରେ ରେନୋଭେସନ ପାଇଁ ବା ରିଷ୍ଟ୍ରକ୍ଚରିଂ ପାଇଁ ସର୍ବାଧିକ କେତେ ଟଙ୍କା କୁହାଯାଉଛି କି ଏଇଠି 9,30,000 ଅଧିକ ଟଙ୍କା ଜିଏ ଡିପାର୍ଟମେଣ୍ଟ ଦେଇଛି ରିଷ୍ଟ୍ରକ୍ଚରିଂ ପାଇଁ ତାର ଆକ୍ଚୁଆଲ କଷ୍ଟ ବିଲ୍ଡିଂର 1% ରିପେୟାର ପାଇଁ ଦିଆଯାଏ କିନ୍ତୁ ସ୍ପେଶାଲ ରିପେୟାର ପାଇଁ ଅଧିକ ମଗା ଯାଇପାରେ ଯଦି ସେ ହାୟର ଅଫିସ ଅଛି କି ତା'ର କ'ଣ ଆବଶ୍ୟକତା ଅଛି ଦେବ କିନ୍ତୁ ଅଫିସିଆଲି କରିବା ପାଇଁ ଦିଆଯାଏନି ଏଇଟା ଭଡ଼ା ଦିଆହେଇଛି ଆପଣଙ୍କୁ ରହିବା ପାଇଁ ଦିଆହେଇଛି ସେଠି ଅଫିସିଆଲ ଏବେ କ'ଣ ଅଫିସ ଆଉ ଗୋଟେ ଘର ନେଲେନି ନେବେ ନେଇଥାନ୍ତେ କରିଥାନ୍ତେ ଏଇଟା ବିଜେଡ଼ିର ଅଫିସ ବୋଲି ନହେଲେ ଶଙ୍ଖ ଭବନ କଲେଣି ଘର ସରକାରୀ ଅଫିସରକୁ ଆବାସିକ ଭାବରେ ନେଇଥିବା ଅଫିସରକୁ ରେସିଡେନ୍ସିଆଲ ଅଫିସ ତାକୁ ଅଫିସ କରିପାରିବନି ତାଛଡ଼ା ଦଳର ଚିଫ୍ ହୁଏ ଅମକ ସମକ ଦଳର ଗୋଟେ ଅଫିସ କାର୍ଯ୍ୟାଳୟ କରିବା ପାଇଁ କେଉଁଠି ଅଛି ପ୍ରୋଭିଜନ ନାହିଁ ତ ନାହିଁ ତାଙ୍କ ଦଳ ଅଫିସ କରିବା କଥା ସେଇଟା ମୁଁ ଯଦି ଆଇନରେ ଦେଖିବ ପ୍ରକୃତ ଆଇନ ତାହେଲେ ଷ୍ଟେଟ୍ ଅଫିସର ତାଙ୍କ ନାଁରେ କେସ୍ କରିକି ଏମିତି କରିଛନ୍ତି କରିବା କଥା ଯେଉଁ ଇଞ୍ଜିନିୟରମାନେ ତାଙ୍କୁ ସାହାଯ୍ୟ କରିଛନ୍ତି ତାଙ୍କ ନାଁରେ ପ୍ରୋସିଡିଂ ହେବା ଦରକାର ସେମାନଙ୍କୁ ଗୋଟେ ଆଦାୟ କରିବା ଦରକାର ଏଇ ଯେଉଁ ଭାଙ୍ଗିକି ନଷ୍ଟ ହେଲା ସରକାରୀ ସମ୍ପତ୍ତି ଦେଶର ସମ୍ପତ୍ତି ଜାତୀୟ ସମ୍ପତ୍ତି ନଷ୍ଟ ହେଲା ଗଛ ପଛ ଭାଙ୍ଗି ପକେଇଲେ ଆକୁ ତାକୁ କରିଛନ୍ତି କେତେ କ'ଣ ଆଣିଛନ୍ତି ବର୍ତ୍ତମାନ ଯେଉଁ ଧୂଳି ଉଡ଼ୁଥିବ ସବୁଆଡ଼େ ମଇଳା ହେଉଥିବ ତା ପାଇଁ ତାଙ୍କ ନାଁରେ କେହି ସେ ପାଇବା କଥା ନ ଜଣେଇ ଘର ଭାଙ୍ଗିବେ ସରକାରୀ ଘର କେମିତି ନ ଜଣେଇ ଭାଙ୍ଗିବେ କେହି ତ ଭାଙ୍ଗି ପାରିବେ ନ ଜଣେଇକି ସାର୍ ଜିଏ ଡିପାର୍ଟମେଣ୍ଟର ଗୋଟେ ଗାଇଡ଼ଲାଇନ୍ ଆମ ପାଖରେ ରହିଛି ଯେଉଁଥିରେ କୁହାଯାଉଛି 2009 ଏଇ ଗାଇଡ଼ଲାଇନ୍ କି କେଉଁଠି କେତେ ଖର୍ଚ୍ଚ କରାଯାଇପାରିବ ସରକାରୀ କ୍ୱାର୍ଟର୍ସରେ ସିଭିଲ ୱାର୍କ ପାଇଁ 1,00,000 ଟଙ୍କା ସର୍ବାଧିକ ଖର୍ଚ୍ଚ କରାଯାଇପାରିବ ୱାଟର ସପ୍ଲାଇ ପାଇଁ 70,000 ସର୍ବାଧିକ ଏବଂ ଇଲେକ୍ଟ୍ରିକାଲ କନଷ୍ଟ୍ରକ୍ସନ୍ ପାଇଁ ସର୍ବାଧିକ 70,000 ଖର୍ଚ୍ଚ କରାଯାଇପାରିବ ଇଏ ନିୟମ ବାବଦରେ ଆପଣ ସାର୍ କିଛି କହିବେ କି ଯଦିଓ 2009 ଏ ନିୟମ ତା ଭିତରେ ପରିବର୍ତ୍ତନ ବି ହେଇଥିବ 2019 ସାଂଗଠନିକ ସମ୍ପାଦକ ହେଲେ ପ୍ରଣବ ପ୍ରକାଶ ଦାସ ଏ ନିୟମଟା ସରକାରୀ ଅଧିକାରୀଙ୍କ ପାଇଁ ଅଧିକାରୀମାନେ ଏତେ ଶୁଣନ୍ତୁ ଅଧିକାରୀମାନେ ଏତେ ଖର୍ଚ୍ଚ କରିବେ ଜଣେ ଯିଏ ଅକୁପାଏ କରୁଛି ସେ ଖର୍ଚ୍ଚ କରିବ ନୁହେଁ
ଏଟା ସରକାରୀ ଅଧିକାରୀ ମାନେ ଖର୍ଚ୍ଚ କରିବେ ବୋଲି ନିୟମ ଦିଆ ହେଇଛି। ଇଏ ତାପରେ ନିଜ ପଇସା ପୁରି କି ଖର୍ଚ୍ଚ କରି ଆରମ୍ଭ କରିଦେଲେ। ଯଦି ଟ୍ରେଜରୀ ରଖିବ, ଟ୍ରେଜରୀ ଚାର୍ଜ ତୁମେ ଅଛ, ତାପରେ ନିଜ ପଇସା ଟ୍ରେଜରୀ ରଖିବ କି? ତାହେଲେ ଟ୍ରେଜରୀଟା ତୁମେ ପ୍ରାଇଭେଟ ହେଇଗଲା। ଇଏ ଏଇଟା କ'ଣ ତାଙ୍କ ପ୍ରାଇଭେଟ ଘର? ଏଇଟା ସରକାରୀ ଘର, ତାକୁ ଭଡ଼ା ନେଇଛନ୍ତି, ତାଙ୍କୁ ଭଡ଼ା ତାଙ୍କୁ ନୋଟିସ୍ ଦିଆଯିବ। ଆସିବେ ଇଏ କରି ନୋଟିସ୍ ଏବେ କାହାକୁ ଦିଆ ହେଇନଥିବ, ନୋଟିସ୍ ତାଙ୍କୁ କାଲି ଜଣା ହେଇଥିବ ଯେ 15 ଦିନ ତ ଛାଡ଼ିବ, ଯେହେତୁ ନୂଆ ଏମଏଲଏ ମାନଙ୍କୁ ଘର ନାହିଁ। ତାପରେ ନ ଛାଡ଼ିକି ବହୁତ ଲୋକ ଅଛନ୍ତି, ବହୁତ ଏମଏଲଏ ଅଛନ୍ତି, 2 ବର୍ଷ 3 ବର୍ଷ ଛାଡ଼ୁନାହାନ୍ତି, ଅଧିକା ଜୋରିମାନ ନାହିଁ ରହିଛନ୍ତି ଜୋରିମାନ ଦେଇକି। ଆକୁ ଏତେ ବାଧ୍ୟବାଧକ ଲାଗିଗଲା, ଏତେ ଆଇନ ମାନୁଛନ୍ତି ଯେ ସାଙ୍ଗେ ସାଙ୍ଗେ ଭାଙ୍ଗିବା ଆରମ୍ଭ କରିଦେଲେ 15 ଦିନରେ ଯିବ ବୋଲି। ଆପଣ ଗ୍ୟାରେଣ୍ଟି ଦିଅନ୍ତୁ, ତାଙ୍କ ମାଗୁ ତ 15 ଦିନରେ ଯିବେ କି? ଜମା ହବନି ସେ କହିବା ପାଇଁ କୁହାଯାଉ ସବୁ। ଠିକ ଅଛି ସାର, ସାର ଯେହେତୁ ସରକାରୀ ବାସଭବନରେ ଆପଣ ବି ରହିଥିଲେ, କ୍ୱାର୍ଟର୍ସର ବ୍ୟବହାର ଆପଣ ବି କରିଥିଲେ, ଆପଣ କ'ଣ ସରକାରୀ ବାସଭବନରେ ସୁଇମିଂ ପୁଲ୍ କରିପାରିବେ କି? ଆପଣ କ'ଣ ସରକାରୀ ବାସଭବନରେ କଟେଜ୍ ଟ୍ରି କରିପାରିବେ? ଆପଣ କ'ଣ ସରକାରୀ ବାସଭବନରେ ଉଡ୍ର କଟେଜ୍ କରିପାରିବେ, ଅଣ୍ଡରଗ୍ରାଉଣ୍ଡ ସୁଡ଼ଙ୍ଗ କରିପାରିବେ, ଏସବୁ ଅନୁମତି ଦିଆଯାଏ କି? ସରକାରୀ ବାସଭବନରେ ଯାହା କରିବେ ସରକାର ହେଇଯାଏ, ସେ ଭାଙ୍ଗିଲେ କାହିଁକି ଭାଙ୍ଗିବେ? ଯଦି ମୁଁ କଲି ଅନୁମତି ନେଇଛି, ସରକାର ହେଇଯିବ ନାଇଁ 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 ଯଦି ପରମିଶନ ଦିଆଗଲା ଆପଣଙ୍କୁ। ଆପଣ ନିତ୍ୟାନନ୍ଦ ମହାପାତ୍ର ମନ୍ତ୍ରୀ ଥିଲା ବେଳେ ତାଙ୍କ ଘର ଭିତରେ ଗୋଟେ କରିଥିଲେ ସୁଇମିଂ ପୁଲ, କେହି ଜାଣନ୍ତି ଏଟା କରିପାରିବନି, କିନ୍ତୁ କରିଥିଲେ। ଆପଣ ଯଦି ମାନିବେନି କରିଯିବେ, କିଏ ମନେ କରିପାରିବେ? ମାନେ ଆପଣ ଶକ୍ତି କଥାରେ କହୁଛନ୍ତି ନା ଆଇନ ଅର୍ଥରେ କହୁଛନ୍ତି? ଆଇନ ଅର୍ଥରେ କରିପାରିବେ ନାହିଁ। ଶକ୍ତି ଯଦି ବାହାଦୁର ଅଛି, ଲୋକ ଲଗେଇକି ଖଣ୍ଟ ଲଗେଇକି ଦାଦା ଲଗେଇକି କରିଦେବେ, ବାଉନ୍ସର ଲଗେଇଦେବେ, ପୋଲିସକୁ ଜଣେଇଦେବେ, ଟ୍ରାନ୍ସଫର କରିଦେବି ଯଦି ମୋ ନାଁ କେସ୍ କରିବୁ, ଚୁପ୍ ହେଇକି ରହିବେ। କରିପାରିବେ ଯଦି ସକ୍ଷମ ଦେହର ଶାରୀରିକ ଶକ୍ତି ଅର୍ଥରେ କରୁଛନ୍ତି, କରିପାରିବେ, ଆଇନ ଅର୍ଥରେ ନୁହେଁ କରିପାରିବେ। ଆପଣ ଆଇନ ଅର୍ଥରେ ଦେଖନ୍ତୁ, କେହି କରିପାରିବେନି, ଛୁଇଁପାରିବେ। ସରକାରୀ ସମ୍ପତ୍ତିଟା, ସରକାରୀ ସମ୍ପତ୍ତି ସରକାରଙ୍କ ଅନୁମତି କ୍ରମେ ଆପଣ ଯାହା କିଛି କରିପାରିବେ, ଭାଙ୍ଗି ପାରିବେନି କି ଯୋଡ଼ି ପାରିବେନି, ଯେମିତି ଥିଲା ସେମିତି ଅକ୍ଷତ ରଖିବେ। ଅକ୍ଷତ ରଖିବେ ମାନିନି, ତୁମେ ଯୋଉ ଗୋଟେ ପଇସା ନେଇକି ଯୋଡ଼ି ସାରିଛ ସେଟା ବି ଅକ୍ଷତ, ମିଶିଗଲା ସରକାରୀ ନିୟମ, ତାକୁ ଆପଣ ନିଜେ କରିଛନ୍ତି କରି ଭାଙ୍ଗି ପାରିବେନି। ଠିକ ଅଛି, କିନ୍ତୁ ପ୍ରାଣପ୍ରକାଶ ଦାସ କହୁଛନ୍ତି କି ଯେମିତି ଥିଲା ସେମିତି ଦିଆଯିବ, ତ ଯଦି ସିଏ ଯାହା ନିଜ ପଇସା ଖର୍ଚ୍ଚ କରିବି ଯଦି କୌଣସି କନଷ୍ଟ୍ରକ୍ସନ କରିଥିଲେ, ତାକୁ ଭାଙ୍ଗିବାରେ ସାର୍ ଅସୁବିଧା କୋଉଠି ରହିଛି? ଯଦି ଯଥାପୂର୍ବମ ଯଥାପରମ ସେ କରିକି ଦେଉଛନ୍ତି ସରକାରୀ କ୍ୱାର୍ଟର୍ସକୁ, ଯଥାପୂର୍ବମ ଯଥାପରମ କାହା ଶବ୍ଦ ଲଗାଉଛନ୍ତି? ତାଙ୍କ ବବିଦା ଶବ୍ଦ ନା ଆପଣଙ୍କ ଶବ୍ଦ? ଡିକ୍ସିଏଣ୍ଟ ଯଥା ଦେଖନ୍ତୁ, ଆପଣ ଜଣେ ଲୋକର ଯଥା କହିଲେ ହବନି। ଯଥା ଅର୍ଥ ହେଉଛି ସରକାରୀ ହିସାବରେ ଯାହା ଥିଲା ସେଇଟା ଯଥା, ବବିଦାସ ହିସାବରେ ଯାହା ଥିଲା ସେଇଟା ନୁହେଁ ଯଥା। ସେ ଯଥାପୂର୍ବ ଯଥା ମୁଁ କହିବା ବେଳେ ମୁଁ ଯଦି କାହାକୁ ମର୍ଡର କରିବି, ମାନିବି କି ମର୍ଡର କରିଛି ବୋଲି? ଆପଣ ତ କହିବେ ନା ସେମିତି ସେ ଘର ଭାଙ୍ଗି ସେ ମାନୁଛି ଭାଇ ମାନିବ ଭାବୁଛନ୍ତି? ଆଉ ଯିଏ କେସ୍ କରିବା କଥା ସିଏ କରିବ ନା? ଆପଣଙ୍କ ଆପଣ ମାଗିଲେ ମୋତେ ମାଗିବେ ମୋ ବିରୁଦ୍ଧରେ କିଛି ଥିବ, ମୁଁ କ'ଣ ହଁ କରିଦେବି? ହଁ କରିଦେବି ପ୍ରମାଣ ହେଇଗଲା ସାଙ୍ଗେ ତାକୁ ଜେଲ୍ ପଳେଇବି, କେହି ହଁ କରିବେନି, ଦୋଷୀ କରନ୍ତି। ଆଉ ରାଜନୈତିକ ନେତାମାନେ ତ ଆହୁରି ବାହା ବାହା କରିକି କହିବେ ନା, ଦେଶ ପାଇଁ କରୁଥିଲି, ଜାତି ପାଇଁ କରୁଥିଲି, ଏ କୋଟି କୋଟି ଟଙ୍କା କେଉଁଠୁ ଆଣିଲୁ? ଦେଶ ପାଇଁ ତ ଦରମା ତ ଏତିକି, ଏତେ ଟଙ୍କା କେଉଁଠି ଆସିଲା? ଏତେ ଟଙ୍କା କ'ଣ ଦରକାର? ତୋ ଲାଟ ସାହେବ ନୁହଁ କି ପ୍ରଧାନ ଚିଫ୍ ମିନିଷ୍ଟର ନୁହଁ କି ପ୍ରଧାନମନ୍ତ୍ରୀ ନୁହଁ, ଏତେ ବଡ଼ ଘର କ'ଣ ଦରକାର? ଜିଏ ଡିପାର୍ଟମେଣ୍ଟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ଥିଲା, ତ ସ୍ୱାଭାବିକ ପ୍ରଶ୍ନ ଉଠିବ ଯେ ମୁଖ୍ୟମନ୍ତ୍ରୀଙ୍କ ନଲେଜରେ ଏସବୁ ହେଉଥିଲା, ଡିପାର୍ଟମେଣ୍ଟର ନଲେଜରେ ଏସବୁ ହେଉଥିଲା? ସରକାର କାମ ଚାଲେ ରାଜ୍ୟପାଳ ନାଁରେ, ତା ବୋଲି କ'ଣ ରାଜ୍ୟପାଳ ସବୁ ଥିଲେ ଯାଇ ସେଇ ମୁଖ୍ୟମନ୍ତ୍ରୀ ଯାଉଛି? ତାଙ୍କ ଅଣ୍ଡର ଯେମିତି ସେମାନେ ସବୁ ଏମିତି ଘରେ ତାଙ୍କୁ ସବୁ ସଲାସୂତ୍ରରେ କାମ କରିଥିବେ, ଆମେ ସବୁ କଥା ନବୀନ ପଟ୍ଟନାୟକ ଦୋଷ ଦେଇ ଲାଭ ନାହିଁ। ସେ ହେଉଛନ୍ତି ମୁଖ୍ୟ, ଯାହା କଲେ ସେ ଦାୟୀ ହେବା କଥା, କିନ୍ତୁ ସେ ଡିଲିଗେଟ୍ କରିଛନ୍ତି ନା, କିଏ କ'ଣ କରିବେ? ଯିଏ ଡିପାର୍ଟମେଣ୍ଟ ଯେହେତୁ ଥିଲା ମୁଁ ସେଥିପାଇଁ ପଚାରିଲି। ହଁ, ମୁଖ୍ୟମନ୍ତ୍ରୀ ଅଣ୍ଡର ଯିଏ, ହଁ ଯିଏ ଡିପାର୍ଟମେଣ୍ଟ ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡର ଥିଲା, ଯିଏ ଡିପାର୍ଟମେଣ୍ଟ ଚିଫ୍ ସେକ୍ରେଟାରୀ ଥିଲେ ତାଙ୍କ ନାଁ କେସ୍ ହେଉନି? ଡିପାର୍ଟମେଣ୍ଟ ଅଣ୍ଡରରେ ଅନ୍ୟ ଏଜେଣ୍ଟ ଅଫିସର ଥିଲେ ଯିଏ ଘର ଅଲର୍ଟ କରୁଛନ୍ତି, ଚିଫ୍ ଇଞ୍ଜିନିୟର ପିଡବ୍ଲ୍ୟୁ ତାଙ୍କ ଅଣ୍ଡର ନଥିଲେ ବି, ତାଙ୍କ ଯେଉଁ ମନ୍ତ୍ରୀଙ୍କ ଅଣ୍ଡରରେ ଥିଲା ପିଡବ୍ଲ୍ୟୁ, ସେ ମନ୍ତ୍ରୀ ଚିଫ୍ ମିନିଷ୍ଟର ଅଣ୍ଡର ଥିଲେ, ତାଙ୍କ ନାଁ କେସ୍ ହେଉନି? ଓକେ, ସବୁ ହେବ, ଏସବୁ ଡିଲିଗେସନ୍ ଗଭର୍ଣ୍ଣମେଣ୍ଟ ଚାଲେ, ତା ନୁହେଁ ଯେ ଯିଏ ଡିଲିଗେଟ୍ କରିଛି ସବୁ ଦୋଷୀ ହେବ। ଠିକ ଅଛି ସାର, ଯଦି କି ତଦନ୍ତ ନିର୍ଦ୍ଦେଶ ଦିଆଯାଇପାରେ, ପୂର୍ବରୁ ଯୋଉ ଅଧିକାରୀ ଥିଲେ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଇପାରେ କି, ୟା ପରେ କ'ଣ କରାଯାଇପାରେ? ପବ୍ଲିକ ପ୍ରମିସନ୍ସ ଆକ୍ଟ ଅନୁଯାୟୀ ଘର ଭାଙ୍ଗିଛି ମାନେ ତା ନାଁ କେସ୍ ହେବ,
ସେ ଯେଉଁ ଯେଉଁଟା କରିଛନ୍ତି ଖରାପ କାମ କରିଛନ୍ତି ସେ ସମୟରେ ସେ ପାୱାର ଥିଲେ ବୋଲି କେସ୍ ହେଇନଥିଲା ଏବେ କେସ୍ ହେଇପାରିବ ପାଞ୍ଚ ବର୍ଷ ଧରି ମର୍ଡ଼ର କରିଥିଲେ ଲୋକକୁ ଏବେ ଆମେ କେସ୍ କରୁନୁ ଥାନାରେ ସେତେବେଳେ ଧରିପାରିନଥିଲୁ ମର୍ଡ଼ର କରିଛି ବୋଲି ଏବେ ଜାଣିଲା ପରେ ଜାଣୁଛୁ ଏବେ ଜାଣିଲୁଣି ସେ ଘରେ ସାତତା ଜମ ପୁର କରିଥିଲେ ଆଉ ଅମୃତା ଭବନ କରିଥିଲେ ଏବେ ଜାଣୁଛୁ କେସ୍ କରିବେ ଏବେ ତୁମେ ଭଲ କାମଟେ କରୁଛୁ ବୋଲି ନିଜ ମତରେ ତ ଭଲ ହେବନି ଆଇନ ଅନୁଯାୟୀ ଭଲ ହେବା ଉଚିତ ନା ତୁମେ ଦାନ କରିବ ବୋଲି ସରକାର ସମ୍ପ୍ରଦାୟକୁ ସବୁ ଦେଇଦେଇ କହିବ ମୁଁ ଦାନ କରିଛି ତେଣୁ ମୁଁ ଦୋଷୀନି ସରକାର ତୁମେ ଦାନ କରିବା ତୁମର ତ ଅଧିକାର ନାହିଁ ମୁଁ ଯଦି ମନ୍ତ୍ରୀ ହେଇଥାନ୍ତି ଜିଏ ଡିପାର୍ଟମେଣ୍ଟ ଥାନ୍ତା କହିଦିଅନ୍ତି ଯେମିତି ଅନୁମାନ କରୁଛି ମୁଁ ସେମିତି ଅନୁମାନ କିନ୍ତୁ ପ୍ରଣବ ପ୍ରକାଶ ଦାସ କହୁଛନ୍ତି କି ନିୟମ ଥିଲା ମନ୍ତ୍ରୀ ନିର୍ଦ୍ଦେଶ ଥିଲା ସେଥିପାଇଁ ଭାଙ୍ଗିଲେ ପ୍ରଣବ ପ୍ରକାଶ ଦାସ କହୁଛନ୍ତି ନିୟମ ଥିଲା ନିର୍ଦ୍ଦେଶ ଥିଲା ସେଥିପାଇଁ ତ ଭାଙ୍ଗୁଛୁ ଆରେ ନିୟମ ଥିଲା ନିର୍ଦ୍ଦେଶ ଥିଲା ବୋଲି ମୋ ଶତ୍ରୁଟାକୁ ମାରିଦେବି କି କଥା ନିୟମ ହେଉଛି ମୋ ଶତ୍ରୁ ସାଙ୍ଗରେ ମୁଁ ଲଢ଼େଇ କରିବି ତାପରେ ମାରିଦେବି ତାକୁ ଯିଏ ଶତ୍ରୁ ଆସିବ ଲଢ଼େଇ କରିବା ତ ମୁଁ ନିୟମ ଅଛି କିନ୍ତୁ ମାରିବାଟା ତ କେତେବେଳେ କାରଣରେ ମାରିପାରିବି ସବୁରେ ମାରିପାରିବିନି ସେମିତି ଘରଟା ଯଦି ଥିଲା ଯେଉଁ ଅବସ୍ଥା ଥିଲା ସେ ଅବସ୍ଥା ଫେରାଇବା ନିୟମ ଅଛି ସେ ଅବସ୍ଥା ମାନେ କ'ଣ ଯଦି ଘର ରିପେୟାର କରିବା ପାଇଁ ସରକାର ଅନୁମତି ଦେଇଛନ୍ତି ସେଇଟା ହେଉଛି ଅବସ୍ଥା ଅନୁମତି ନ ଦେଇଥିଲେ ଅନୁସ୍ଥା ଅବସ୍ଥା ପୂର୍ବ ଅବସ୍ଥାକୁ ଯିବ ଅନୁମତି ଦେଲା ପରେ ଘରଟା ନୂଆ ଘର ହେଇଗଲା ସେଦିନ ଆଜ୍ଞା ଯାହା ହେଲା ସେ ସରକାରଙ୍କ ଅଧୀନ ରହିଲା ତାକୁ ବି ଭାଙ୍ଗି ପାରିବେନି ଭାଙ୍ଗିଲା ମାନେ ଆଗରୁ ଦୋଷ ହେଇଗଲା ଅନୁମତି ନିତ କରିବାକୁ ଅନୁମତି ନିଚକୁ ଭାଙ୍ଗିବ କୋର୍ଟ ଦିଆଯାଇ ତାଙ୍କ ଅନୁମତି ଭାଙ୍ଗିବାକୁ ଭାଙ୍ଗିବେ ତ ସରକାର ନିଜେ ଭାଙ୍ଗିବେ ଆଉ ଜଣେ ପ୍ରାଇଭେଟ ଲୋକ ଭାଙ୍ଗିବ ବର୍ତ୍ତମାନ ରବି ଦାସ ହେଉଛନ୍ତି ପ୍ରାଇଭେଟ ଲୋକ ସେ ଯେଉଁ କଣ୍ଟ୍ରାକ୍ଟର ରଖିଛନ୍ତି ପ୍ରାଇଭେଟ ଲୋକ ତାକୁ ଯିଏ ଜଗିଛି ସେ ହେଉଛନ୍ତି ବାଉନ୍ସର ପୋଲିସ ନୁହେଁ ଏସବୁ କ'ଣ ପ୍ରାଇଭେଟ ସମ୍ପତ୍ତି ହେଇଯିବ ସରକାର ଭିତରେ ଆଉ ଗୋଟେ ସରକାର ସିଏ ନା କ'ଣ ସରକାର ତ କାମ କରିବା ଦରକାର ନା ସରକାର ଭଳି ଠିକ ଅଛି ସାର୍ କିନ୍ତୁ ଯାହା ସୂଚନା ମିଳୁଛି କି 9,30,000 ରୁ ଅଧିକ ଜିଏ ଡିପାର୍ଟମେଣ୍ଟ ଦେଇଛି ରେନୋଭେସନ ପାଇଁ।